ଗୁରୁଡିଜାଟା ପଞ୍ଚାୟତ ବୋଇଲେ ଆଠଗଡ଼ର ଅଧା, ଆଠଗଡ଼ର ଅଧା ହଉଛି ଗୁରୁଡିଜାଟା ପଞ୍ଚାୟତ। ଆଜ୍ଞା ଗୁରୁଡିଜାଟା 5 ନମ୍ବର ୱାର୍ଡରୁ ମୁଁ ଶଙ୍କରଶରଣ ବେହେରା କହୁଛି, ଆମ ହରିଜନ ଆଦିବାସୀ ଲୋକଠୁ। ଆଜ୍ଞା ମୋ ୱାର୍ଡରେ ପାରାଲିସିସ୍ ଲୋକ ମାନେ ପ୍ରକୃତ ବୃଦ୍ଧ ହେଇଗଲେଣି, ସେମାନେ ଖଣ୍ଡେ ଭତ୍ତା ପାଇପାରୁନାହାନ୍ତି। ଏବେ ବି ତାକୁ ଟେକିକି ନେଇକି ଆସୁଛୁ ଗାଡ଼ିରେ, ଆଜି ଅଭୟ ବାବୁଙ୍କ ସହ ଆମେ ତାକୁ ଟେକିକି ନେଇକି ଆସୁଛୁ। ଘର ପାଉଛନ୍ତି ଘର ଟୋଟାଲ ନାହିଁ ଘର। ଆଜ୍ଞା ଗୋଟେ ସ୍ତ୍ରୀ ଲୋକ, ତା ସ୍ୱାମୀ ମରିଯାଇଛି, ତାର 3ଟି ପିଲା ଆଡ଼ି ଗାଡ଼ି ଲକ୍ଷ୍ମୀ ଦେଉରୀ, ସେ ଆଜ୍ଞା ଘର ପାଉନି। ସେ ଯୋଉ ଜରି ଟାଙ୍କିକି ଏବେ ବି ଜରି ଟାଙ୍କି ରହିଛି, ଆପଣ କେବେ ବି ଯିବେ ଦେଖିବେ ପରୀକ୍ଷା କରିବେ, ଏବେ ବି ଜରି ଟାଙ୍କି ରହିଛି, ଯୋଉ ଅବସ୍ଥା ରହୁଛି ଘର ଦଉନାହାନ୍ତି ଯୋଗ୍ୟ ହିତାଧିକାରୀ କାହିଁକି। ଆଜ୍ଞା ସାର୍ ତାକୁ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲା ସେ ଲାଞ୍ଚ ମାଗୁଛନ୍ତି, ପିସି ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି। ମାଉସୀ ଆପଣ ଘର ପାଇଛନ୍ତି? ଘର ପୋଡିଗଲା କେମିତି? ସେଇ ବାମୁନ ପୋଡିଦେଲା, ଆମର ପୋଡିଦେଲେ ଗଣ୍ଡଗୋଳରେ, ହଁ ଗଣ୍ଡଗୋଳ ପୋଡିଦେଇ ଘର ବାର ବଖରା ପୋଡିଯାଇଛି, ଆମେ ପାଇନୁ। ବାର ବଖରା ଘର ପୋଡି ଯାଇଛି, ପୋଡି ଯାଇଛି, କିଛି ପାଇନୁ। ବାପାସରେ ଏବେ ପାଇନାହାନ୍ତି? କିଛି ନାହିଁ, ଜରି ପକେଇ ରହିଛୁ। ଜରି ପକେଇକି ଅଛନ୍ତି? ଆଉ ଯୋଉ ବିଧାୟକ ଆସୁନାହାନ୍ତି ନା? କେବେ କେବେ ତାଙ୍କୁ ଦେଖିନାହାନ୍ତି ଆପଣ? ନାଇଁ ଆମେ ଦେଖିନୁ। କେବେ ବି ଦେଖିନାହାନ୍ତି? ବିଲକୁଲ ଦେଖିନୁ। ସିଏ ମନ୍ତ୍ରୀ ହେଲେଣି, ବଡ ଲୋକ ସିଏ, ସିଏ ତାଙ୍କର ସିଏ ଆମ ଘରକୁ କ'ଣ ଆଉଛନ୍ତି? ଆଉ ସିଏ ତ ଆମକୁ ଘର ପଡ଼ିଆ ଲୋକ ବୋଲି ଦଉନାହାନ୍ତି, ଘର ଫର ଆଉ କିଛି ଦଉନାହାନ୍ତି, ଆମେ କେମିତି ଯିବୁ ତାଙ୍କ? ଆଜ୍ଞା ଆଜ୍ଞା ସାର, ପାଣି ଆଗା ପାଉନୁ ଆମେ, ବଡ ବଡିଆ ଲୋକ, ପାଣି ନଇଲେ ହୁଅନ୍ତି, ଆମେ ଶୁଖିଲା ପଡ଼ୁଛି ସେମିତି ଘର ଘର ପାଣି ଆଣୁଛୁ। ଘର ଘର ବାରି ଘର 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 ପାଇଛନ୍ତି? ଘର ପାଇଛି, ମୁଁ ଜଣେ ପାଇଛି, ପୁଅ 3 ଜଣ କେହି ଘର ପାଇନାହାନ୍ତି? ନାଇଁ କେହି ପାଇନାହାନ୍ତି ଘର। କ'ଣ ହେଇଛି ମାଉସୀ, କ'ଣ ପାଇଁ ଘର ପାଉନାହାନ୍ତି? ମୋ ସ୍ୱାମୀ ନିଖଟୁ, ତାକୁ ଗୋଟେ ଭତ୍ତା ନାହିଁ, ମୋ ପୁଅର ଗୋଟିଏ ଆଖି ନାହିଁ, ସାନ ପୁଅର ତାର ବି କିଛି ନାହିଁ, ଘର ନାହିଁ। ଘର କୋଉ ଅମଳରେ? ଶ୍ୱଶୁର ଅମଳ ଦେଇଥିଲା, ବୁଢା ବାଡ଼ା ଅମଳ 22,000 ଟଙ୍କା ଦେଇଥିଲା, ସେତିକି ଲେଖାଲେଖି କରି ନେଲେ, ପାଣି ବି ଗଳୁଛି, ପଲିଥିନ ନାହିଁ, କିଛି ନାହିଁ। ସରକାର କହୁଛନ୍ତି ବନ୍ୟା ବାତ୍ୟାକୁ ନାହିଁ ଡର, କିଛି ନାହିଁ, କିଛି ନାହିଁ। ଇଏ ସ୍ଲୋଗାନ ମିଛ, ଏ ସ୍ଲୋଗାନ ମିଛ, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଆପଣଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି? ମୁଣ୍ଡ ଉପରେ ପକ୍କା ଘର ଅଛି? ଓକେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।